ଏଇଠି ଶୁଣୁଛ ଆସ ହେ ଖାଇବାକୁ ରେଡ଼ି ହେଇଗଲାଣି। ହଁ ହଁ ଯାଉଛି ଲୋ ମା ଯାଉଛି। ଆସିଲ ହଉ ବସ ମୁଁ ଖାଇବାକୁ ବାଢ଼ି ଦେଉଛି। ଆରେ ତୁ କି ପେଣ୍ଠିଆ ରହିଲୁ ଲୋ, ତୁ ହେଲେ ବସିକି ମୋ ସହିତ ମିଶିକି ଖା। ଆଉ ଏଇଟା ଗୋଟେ କ'ଣ ସବୁଦିନେ ତୁ ମୁଁ ଖାଇଲା ପରେ ହିଁ ତୁ ଖାଇବୁ ବୋଲି କହୁଛୁ। ନାଇଁ ହେ ତମେ ହିଁ କୁହ, ମୋ ବୋଉ ଶିଖେଇଛି କି ସ୍ୱାମୀ ଖାଇବା ପରେ ହିଁ ସ୍ତ୍ରୀ ମାନେ ଖାଆନ୍ତି, ନଥିଲେ ଆମ ବହୁତ ବଡ଼ ପାପ ଲାଗେ ଜାଣିଛ ନା। ହଉ ଠିକ୍ ଅଛି ମୁଁ ଖାଇଦେଉଛି। ଏଟା କିଅଣ ଏମିତି ଡାଲିଟା ଗୋଟେ ସ୍ମେଲ୍ ହେଉଛି। ହେଲେ ଆଜି ଏଥିରେ ମୁଁ ଧନିଆ ପତ୍ର ପୁଦିନା ପତ୍ର ଗୋଲମରିଚ ଗୁଣ୍ଡ ପକେଇଛି। ତାହେଲେ ତ ବହୁତ ଟେଷ୍ଟି ଥିବ। ଛୁ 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 ଛି ଏଥିରେ କିଏ ମିଶିଥିଲ? ଛି ଆଜି ବଜାରକୁ ଯିବାକୁ ଟାଇମ୍ ହେଲାନି ତ ସେଥିପାଇଁ। ହେଲେ ସେଥିଲାଗି କିଆଁ କଲ? ତ ସେଥିରେ ପତଞ୍ଜଳି ପେଷ୍ଟ ମିଶେଇ ଦେଲି, ସେଥିରେ ସବୁ ଯାକ ଗୁଣ ଥାଉଛି ତ ସେଥିପାଇଁ। ଓହୋ ସେ କିଆଁ କଲୁ ଲୋ? ଏ ପତଞ୍ଜଳି ଡାଲି ତୋ ପାଇଁକା ଥାଉ, ମୋ ପାଇଁ ଆଉ କିଏ ନ କରୁଛୁ ପରା ଦେ। ହଉ ସେଠି ଭଜା ଅଛି ନିଅ ଖାଅ। ଏଥିରେ ତ ଲୁଣ କାଇଁ ପକେଇଛେ? ଆରେ ମୁଁ ତ ଏଥିରେ ଠିକ୍ ଲୁଣ ପକେଇଛି, ପନିପରିବା କମେଇଲା ନା, ସେଥିପାଇଁ ତ ମୁଁ ତୁମକୁ ଡେଲି କହୁଛି ପନିପରିବା ଆଣ ପନିପରିବା ଆଣ, ତମେ ଯେ ଆଣୁନ ବା। ଏତେ କିଅଣ 3 ଦିନ ହେଲା ମୁଁ ଖାଲି ଆଳୁ ଭଜା ଏକା କରିକି ଦଉଛ, ଆଉ ମାସେ ଯାଏଁ ଆଉ ଆଳୁ ଭଜା ମୁଁ ଦେଖିନି ବୁଝିଲ ନା ମୋ ଘରେ। ଆଉ ଯୋଉ ଡେଲି ଯାଇକି ମଦ ପିଉଛ। ହଉ ବଢ଼ିଆ ହେଇଛି। ହଉ କାଲି ହେଲେ ଆଳୁ ଭଜା ଏକା ହେବ ହେଲା, ପରଦିନ ହେଲେ ହେବ, ଡେଲି ହେବ ହେଲା, ମୁଁ ଖାଇବି ଏକା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇब କରନ୍ତୁ, ଆମକୁ ଭଲ ଲାଗିବ।